ଥରେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ଦେଖ ପୃଥିବୀରେ ଲୋକମାନେ ମୋତେ କେତେ ଭକ୍ତି କରୁଛନ୍ତି। ଦିନକୁ ଦିନ ବହୁତ ଲୋକ ନାରାୟଣ ନାରାୟଣ ବୋଲି ଜପ କରୁଛନ୍ତି। ଏହା ଶୁଣି ଲକ୍ଷ୍ମୀ ଦେବୀ କହିଲେ, ଆପଣଙ୍କ ପାଇଁ ନୁହେଁ ପ୍ରଭୁ, ମୋତେ ପାଇବା ପାଇଁ ଲୋକଙ୍କ ଭକ୍ତି ବଢ଼ିବାରେ ଲାଗିଛି। ଭଗବାନ କହିଲେ, ନା ନା ଦେବୀ, ଠିକ୍ ଭାବରେ ଲୋକଙ୍କୁ ଦେଖ, ସମସ୍ତେ ନାରାୟଣ ନାରାୟଣ ବୋଲି ଜପ କରୁଛନ୍ତି, ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ଜପ କରୁନାହାନ୍ତି। ଏହା ଶୁଣି ଲକ୍ଷ୍ମୀ କହିଲେ, ଯଦି ବିଶ୍ୱାସ ନ ହେଉଛି ଗୋଟେ ପରୀକ୍ଷା ହେଇଯାଉ। ଭଗବାନ ବିଷ୍ଣୁ କହିଲେ, ହଉ ଠିକ୍ ଅଛି। ଏହାପରେ ଭଗବାନ ଗୋଟିଏ ବ୍ରାହ୍ମଣ ବେଶରେ ଗୋଟିଏ ଗାଁରେ ଯାଇ ପହଞ୍ଚିଲେ। ସେହି ଗାଁର ମୁରବୀ ଘରକୁ ଯାଇ କବାଟ ଠକ୍ ଠକ୍ କଲେ। ଘରର ମାଲିକ କବାଟ ଖୋଲି ଦେଖିଲା ଯେ କେହି ଜଣେ ବ୍ରାହ୍ମଣ ଆସିଛନ୍ତି। ସେ ପଚାରିଲା, କ'ଣ ପାଇଁ ଆସିଛନ୍ତି ବ୍ରାହ୍ମଣ ମହୋଦୟ? ଏହା ଶୁଣି ବ୍ରାହ୍ମଣ ବେଶଧାରୀ ଭଗବାନ କହିଲେ, ମୁଁ ଆପଣଙ୍କ ଗ୍ରାମରେ ପ୍ରବଚନ ଦେବା ପାଇଁ ଆସିଛି। ଆପଣ କିଛି ଲୋକଙ୍କୁ ଏକାଠି କରିବାର ବ୍ୟବସ୍ଥା କଲେ ମୁଁ ବହୁତ ଖୁସି ହେବି। ଏହା ଶୁଣି ଲୋକଟି କହିଲା, ଠିକ୍ ଅଛି ମହୋଦୟ, ସବୁ ଆୟୋଜନ କଲା ପର୍ଯ୍ୟନ୍ତ ଆମ ଘରେ ଅପେକ୍ଷା କରନ୍ତୁ। ଏହାପରେ ଲୋକଟି ଯାଇ ଗାଁ ଲୋକଙ୍କୁ କହିଲା ଯେ ଜଣେ ବ୍ରାହ୍ମଣ ପ୍ରବଚନ ଦେବା ପାଇଁ ଆମ ଗାଁକୁ ଆସିଛନ୍ତି। ଏହା ଶୁଣି ପ୍ରବଚନ ଶୁଣିବା ପାଇଁ ଗାଁର କିଛି ଲୋକ ଏକାଠି ହୋଇଗଲେ। ପ୍ରବଚନ ପାଇଁ ସବୁ ବନ୍ଦୋବସ୍ତ କରାହେଲା। ଭଗବାନ ପ୍ରବଚନ ଆରମ୍ଭ କଲେ। ତାଙ୍କ ପ୍ରବଚନ ସମସ୍ତଙ୍କୁ ଭଲ ଲାଗୁଥିଲା। ତେଣୁ ଦିନ ପରେ ଦିନ ଲୋକଙ୍କ ଭିଡ଼ ବଢ଼ିବାକୁ ଲାଗିଲା। ଏହା ଦେଖି ଭଗବାନ ବହୁତ ଖୁସି ହେଲେ ଓ ଭାବୁଥାନ୍ତି, କେତେ ଲୋକ ମୋତେ ଭକ୍ତି କରୁଛନ୍ତି। ଏମିତି ଭଗବାନ ପ୍ରବଚନ ଦେଉଥାନ୍ତି ଓ ବହୁତ ଲୋକ ଶୁଣିବାକୁ ମଧ୍ୟ ଆସୁଥାନ୍ତି। 4 ଦିନ ପରେ ମାତା ଲକ୍ଷ୍ମୀ ଭକ୍ତମାନଙ୍କ ପରୀକ୍ଷା ନେବା ପାଇଁ ଗୋଟିଏ ବୁଢ଼ୀ ବେଶରେ ଗାଁରେ ଯାଇ ପହଞ୍ଚିଲେ। ସେ ଦେଖିଲେ ଯେ ଜଣେ ମହିଳା ଘରେ ତାଲା ମାରି କୁଆଡ଼େ ଯାଉଥାଏ। ତାକୁ ଲକ୍ଷ୍ମୀ ପଚାରିଲେ, ଝିଅ ମୋତେ ଟିକେ ପାଣି ଦେବୁ କି? ବହୁତ ଶୋଷ ଲାଗୁଛି। ଏହା ଶୁଣି ମହିଳା ଜଣକ କହିଲା, ବୁଢ଼ୀମା, ସମୟ 3:30 ହେଲାଣି, ମୁଁ ପ୍ରବଚନ ଶୁଣିବା ପାଇଁ ଯାଉଛି। ଏହାପରେ ଲକ୍ଷ୍ମୀ କହିଲେ, ଠିକ୍ ଅଛି ଝିଅ, ମୋତେ ଟିକେ ପାଣି ପିଇବାକୁ ଦେ, ବହୁତ ଶୋଷ ଲାଗୁଛି। ପାଣି ନ ମିଳିଲେ ମୁଁ ମରିଯିବି। ଏହା ଶୁଣି ମହିଳା ଜଣକ ତାଲା ଖୋଲି ଘରୁ ଗୋଟିଏ ଗିଲାସ ପାଣି ଆଣିଦେଲା। ଲକ୍ଷ୍ମୀ ପାଣି ପିଇବା ପରେ ସେ ଗିଲାସଟି ଯେମିତି ଫେରାଇ ଦେଲେ ତାହା ସୁନା ପାଲଟିଗଲା। ଏହା ଦେଖି ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇଗଲା ଓ ହାତ ଯୋଡ଼ି କହିଲା, ବୁଢ଼ୀମା, ଆପଣଙ୍କୁ ଭୋକ ଲାଗୁଥିବ, ମୁଁ କିଛି ଖାଇବା ପାଇଁ ଆଣିଦେଉଛି। ଏହି ବାହାନାରେ ସେ ଭାବୁଥିଲା ଥାଳି, ଗଡ଼ୁ, ଚାମଚ ସବୁ ସୁନା ହୋଇଯିବ। କିନ୍ତୁ ଲକ୍ଷ୍ମୀ କହିଲେ, ଝିଅ, ତୋ ପ୍ରବଚନ ଶୁଣିବା ସମୟ ଗଡ଼ି ଯାଉଛି, ଶୀଘ୍ର ଯା। ଏହାପରେ ଲକ୍ଷ୍ମୀ ସେଠାରୁ ଚାଲିଗଲେ ଓ ମହିଳା ଜଣକ ପ୍ରବଚନ ଶୁଣିବାକୁ ଆସିଲା। ସେଠାରେ ଥିବା ମହିଳାମାନଙ୍କୁ ସେହି ଚମତ୍କାରୀ ବୁଢ଼ୀ ବିଷୟରେ କହିଲା। ଏହା ଶୁଣି ଗୋଟେ ପରେ ଗୋଟେ ମହିଳା ପ୍ରବଚନରୁ ଉଠି ଘରକୁ ଫେରି ଆସିଲେ ଓ ଭାବୁଥାନ୍ତି, ସେହି ବୁଢ଼ୀ ଜଣକ ମୋ ଘରକୁ ଆସନ୍ତା କି ମୁଁ ବି ଧନୀ ହୋଇଯାଆନ୍ତି। ଏମିତି ସବୁଦିନ ଲକ୍ଷ୍ମୀ ଜଣକ ଜଣକ ଘରକୁ ଯାଆନ୍ତି ଓ ସେ ଯେଉଁ ପାତ୍ରରେ ସେବନ କରନ୍ତି ତାହା ସୁନା ପାଲଟି ଯାଏ। ଦେଖୁ ଦେଖୁ ଦିନ ପରେ ଦିନ ପ୍ରବଚନରେ ଲୋକ ସଂଖ୍ୟା କମିବାରେ ଲାଗିଲା। ସମସ୍ତେ ଘରେ ରହି ଚମତ୍କାରୀ ବୁଢ଼ୀକୁ ଘରକୁ ଆସିବାର ଅପେକ୍ଷା କରିଥାନ୍ତି। ଏହା ଦେଖି ଭଗବାନ ପଚାରିଲେ, ଭକ୍ତଗଣ ଧୀରେ ଧୀରେ କମି ଯାଉଛନ୍ତି କାହିଁକି? ଲୋକଙ୍କ ମଧ୍ୟରୁ କେହି ଜଣେ କହିଲା, ଜଣେ ଚମତ୍କାରୀ ବୁଢ଼ୀ ଗାଁକୁ ଆସିଛନ୍ତି। ସେ ଯେଉଁ ପାତ୍ରରେ କାହା ଘରୁ କିଛି ଖାଆନ୍ତି ସେହି ପାତ୍ର ସୁନା ପାଲଟି ଯାଉଛି। ସେଇଥିପାଇଁ ଲୋକମାନେ ପ୍ରବଚନ ଶୁଣିବାକୁ ଆଉ ଆସୁନାହାନ୍ତି। ଭଗବାନ ନାରାୟଣ ବୁଝିପାରିଲେ ଯେ ଲକ୍ଷ୍ମୀ ଦେବୀ ଆସିଛନ୍ତି। ଏକଥା ଶୁଣି ସେ ଗାଁର ମୁରବୀ ଯାହାର ଘରକୁ ଭଗବାନ ପ୍ରଥମେ ଯାଇଥିଲେ ସେ ମଧ୍ୟ ସେଠାରୁ ଉଠିଯାଇ ସେହି ବୁଢ଼ୀ ପାଖକୁ ଯାଇ କହିଲା, ମାତା, ମୁଁ ପ୍ରବଚନ ଆୟୋଜନରେ ବ୍ୟସ୍ତ ଥିଲି ଏବଂ ଆପଣ ମୋ ଘରକୁ ଆସିବା ଭୁଲି ଯାଇଛନ୍ତି। ଏହା ଶୁଣି ବୁଢ଼ୀ ବେଶଧାରୀ ଲକ୍ଷ୍ମୀ କହିଲେ, ମୁଁ ପ୍ରଥମେ ତୁମ ଘରକୁ ଯିବାକୁ ଚାହୁଁଥିଲି, କିନ୍ତୁ ତୁମେ ତୁମ ଘରେ ଜଣେ ପ୍ରବଚକକୁ ସ୍ଥାନ ଦେଇଛ। ସେ ଗଲା ପରେ ମୁଁ ତୁମ ଘରକୁ ଆସିବି। ଏହା ଶୁଣି ଲୋକଟି କହିଲା, ଆଚ୍ଛା ଏମିତି କଥା, ତାହେଲେ ଆଜି ସନ୍ଧ୍ୟାରେ ମୁଁ ସେହି ପ୍ରବଚକକୁ ଧର୍ମଶାଳାକୁ ପଠାଇଦେବି। ସେଦିନ ପ୍ରବଚନ ସାରି ବ୍ରାହ୍ମଣ ଯେତେବେଳେ ସେହି ଲୋକର କବାଟ ଠକ୍ ଠକ୍ କଲେ ସେ କହିଲା, ହେ ମହାରାଜ, ଆପଣ ଦୟାକରି ଆପଣଙ୍କ ସବୁ ଜିନିଷ ଧରନ୍ତୁ। ମୁଁ ଆପଣଙ୍କ ପାଇଁ ଧର୍ମଶାଳାରେ ରହିବା ପାଇଁ ବ୍ୟବସ୍ଥା କରିଛି। ଏହା ଶୁଣି ଭଗବାନ କହିଲେ, ବାବୁରେ, ପ୍ରବଚନ ଆଉ ମାତ୍ର 3 ଦିନ ରହିଲା, ଦୟାକରି ମୋତେ ଏଠାରେ ହିଁ ରହିବାକୁ ଦିଅନ୍ତୁ। ଏହା ଶୁଣି ମୁରବୀ କହିଲା, ନା, ହୋଇପାରିବ ନାହିଁ, ମୋତେ ଆଉ ଜଣେ ଅତିଥିକୁ ଆଶ୍ରୟ ଦେବାର ଅଛି। ଠିକ୍ ଏତିକି ବେଳେ ମାତା ଲକ୍ଷ୍ମୀ ସେଠାକୁ ଆସିଲେ
ଓ ସେ ଲୋକକୁ କହିଲେ, ଆପଣ ଟିକେ ବାହାରକୁ ଯାଆନ୍ତୁ, ମୁଁ ଏହି ପ୍ରବଚକର ସମାଧାନ କରିଦେବି। ଏହା ଶୁଣି ଲୋକଟି ବାହାରକୁ ଚାଲିଗଲା। ଏହାପରେ ଲକ୍ଷ୍ମୀ କହିଲେ, ଦେଖିଲେ ତ ପ୍ରଭୁ, ଲୋକଙ୍କ ଭକ୍ତି କେମିତି। ଭଗବାନ କହିଲେ, ତୁମେ ଠିକ୍ କହୁଥିଲ ଲକ୍ଷ୍ମୀ। ଏହାପରେ ଭଗବାନ ନାରାୟଣ ଓ ମାତା ଲକ୍ଷ୍ମୀ ବୈକୁଣ୍ଠପୁରକୁ ପ୍ରସ୍ଥାନ କଲେ। ଏମିତି ପୌରାଣିକ କାହାଣୀ ଶୁଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।